ଲକି ଭାଇ, ଲକି ଭାଇ, ଆରେ ସକାଳ ହେଲା ପରା, ଉଠୁନ କାହିଁ? ଉଠ ଉଠ ଲକି ଭାଇ। ଆରେ ବ୍ରୋ, ଟାଇମ୍ କେତେ ବାଜିଲା ଦେଖୁନୁ? ଆରେ ଉଠ ୟାର, ଟିକେ ବୁଲିବାକୁ ଯିବା। ମଣିଷକୁ କଣ ଯେ କହିବ କେଜାଣି, ରାତି ସାରା ଫ୍ରି ଫାୟାର ଖେଳିବ, ସକାଳ 10ଟା 12ଟା ପର୍ଯ୍ୟନ୍ତ ଶୋଇଥିବ। ମଣିଷକୁ ଶାନ୍ତିରେ ଶୋଇବାକୁ ଦବନି। କଣ କହିଲୁ? ହେଁ, ଟାଇମ୍ ଦେଖୁନୁ କେତେ ବାଜିଲା? ଆରେ ଦେଖେ, ତାପରେ କହିବୁ ମତେ। ନୋ, 12ଟା ବାଜିଗଲାଣି। ଛିସ୍। ହଉ ହେଲା, ଫ୍ରେଶ ହେଇଯା। ଆରେ ତୁ କଣ ଜାଣିନୁ, ସକାଳେ ଉଠିକି ସଫଲ ନ ଖାଇଲେ ମୋ ଝାଡ଼ା କ୍ଲିୟର ହୁଏନି ବୋଲି? ୟାକେ ସଫଲ, ତାପରେ ଯାହା କିଛି ହେଲା। ରକି ଭାଇ, ସଫଲ ନ ଖାଇଲେ କଣ ହବ ନାହିଁ? ୟାର, ତୁ ଜାଣିନୁ ରେ ସଫଲର ପାୱାର କଣ। ଯିଏ ଖାଉଛି ସିଏ ହିଁ ଜାଣିଛି ସଫଲର ପାୱାର କେତେ। କଣ ଯେ ପାୱାର ଅଛି କେଜାଣି, ଖାଉଛ ଛେପ ପକେଇ ଦଉଛ, ଏଇଟା କଣ ପାୱାର? ନାଇଁ ରେ ବ୍ର। ଆଉ? ସଫଲ ପୁରା ଇନ ଭଳିଆ କାମ କରିବ ରେ ପୁଅ। ରାତିରେ ଯାହା ଖାଇଥିବୁ ତାହା ଠିକ ସେ ହଜମ ହେଇନଥାଏ, ତେଣୁ ସକାଳେ ଗୋଟେ ସଫଲ ମାରିଦେଲେ ଆଚ୍ଛା ସେ ପୁରା ପେଟ ପୁରା ସଫା ହେଇଯାଏ, ଝାଡ଼ା ପୁରା କ୍ଲିୟର ତ ହବ ଆଉ ଖେଳ ପୁରା ଜମିଲା। ଆରେ ତୁ ତ ଖାଉନୁ, ଖାଇଲେ ସିନା ଜାଣିପାରିବୁ ସଫଲର ପାୱାର କେମିତି, କୋଉ ଭଳିଆ କାମ କରିବ। ହଉ ରକି ଭାଇ, ତୋ ବାଣୀ ସେତିକି ଥା, ଚାଲ ଦୋକାନକୁ ଯିବା। ଗୁଡ୍ ବୟ, ଏବେ ପୁରା ଲାଇନକୁ ଆସିଲୁ। ମଉସା, ଗୋଟେ ସିଗାରେଟ ଆଉ ଗୋଟେ ସଫଲ ଦେଲ। ମଉସା, କେତେ ଟଙ୍କା? ସିଗାରେଟ ବି 10 ଟଙ୍କା, ସଫଲ ବି 10 ଟଙ୍କା। ମଉସା, କ'ଣ ମ ମନ ଇଚ୍ଛା ଦାମ ବଢ଼ଉଛ ନା କ'ଣ? ଗଭର୍ଣ୍ଣମେଣ୍ଟ ପରା କହିଛି ଲକଡାଉନରେ କୌଣସି ଜିନିଷର ଦାମ ବଢ଼ିବନି, ତମେ କ'ଣ ମନ ଇଚ୍ଛା ବଢ଼େଇ ଦେଉଛ? ପୋଲିସକୁ କମ୍ପ୍ଲେନ୍ କରେ ଦୋକାନ ସହ ଟେକି ନେଇଯିବେ ହେଲା। ଲକଡାଉନ ତ ପୁରା ବଢ଼ିଯାଇଛି, ଏବେ ଆଉ ମାଲ ଫାଲ କିଛି ମିଳୁନାହିଁ। ଯେତକ ଅଳ୍ପ ଅଛି ସେତକ ଟିକେ ଏକ୍ସଟ୍ରାରେ ବିକୁଛୁ ଆଉ। ଭଲ ସଂସ୍ଥା ଚଲେଇଛ ଆଉ। ମଉସା, ଏମିତି କଲେ ଅଳ୍ପ ଦିନରେ ମରିଯିବ ହେଲା। ତମେ କ'ଣ ଜାଣିନ ଠକେଇ ଧନ ଅଧିକ ଦିନ ରହେନି ବୋଲି? ହଇରେ ପୁଅ, ତମେ ତ କେବଳ ଖାଇବ, ଖାଇବା ଛଡ଼ା ତମର ତ କିଛି ଜଣା ନାହିଁ। କେତେ କଷ୍ଟରେ ଆମେ ଆଣୁଛୁ ମାଲ ଗୁଡ଼ାକ, ପୋଲିସର ମାଡ଼ ଖାଇଲା ପରେ ବି ଆମେ କେତେ କଷ୍ଟ ନେଇ, ଆମେ ଏତେ ବାଟ ନେଇ କିଣି ଆଣୁଛୁ। ପୁରା ନେତା ଭଳିଆ ପୁରା ଚାଲାକ ହେଇଗଲ ମଉସା, ମାନିବାକୁ ପଡ଼ିବ। ଦେଖିଲ ରକି ଭାଇ, ଶୁଖିଲାଟାରେ 20 ଟଙ୍କା ନଷ୍ଟ କଲ, ସେଇ ବଦଳରେ ଅନ୍ୟ କୌଣସି ଜିନିଷ କିଣିକି ଖାଇଲେ କଣ ହେଇନଥାନ୍ତା? ଯାହାହେଲେ ବି ପେଟ ଅଧା ହେଲେ ବି ପୁରିଥାନ୍ତା। ଶୁଖିଲାଟାରେ ଧୂଆଁ ଆଉ ଛେପ, କଣ ଲାଭ ମିଳୁଛି ରେ, କହିଲ ମତେ? ତୁ ଖାଇବେ ନା କ'ଣ? ନେ ଟିକେ ଖାଇଦେ ରେ ଭାଇ, ମୋ ଭାଇଟା ଟିକେ ଖାଇଦେ ଆଉ ସିଗାରେଟ ଟିକେ ଟାଣିଦେ। ନାଇଁ ନାଇଁ ରକି ଭାଇ, ସେଇ ସଂସ୍ଥା ଗୁଡ଼ା ମୋ ଦ୍ୱାରା ଚାଲିବନି। ଆରେ ଭାଇ, ତମେ ତ ପୁରା ପୁରା ନଷ୍ଟ ହେଇଯାଇଛ, ପୁଣି ଅଯଥାରେ ତାକୁ କାହିଁ ନଷ୍ଟ କରୁଛ? ଦରକାର ସମୟରେ ମାଗିଲେ ଟଙ୍କାଟା ବି ଦେବେନି, ଏବେ ଅଯଥାରେ ସଫଲ ଖାଇକି ଉଡ଼େଇ ଦେଉଛନ୍ତି 100-200 ଟଙ୍କା। ବାପ ଧନ ମିଳୁଛି ତ ମନ ଇଚ୍ଛା ଗିଳି ଚାଲିଛନ୍ତି ଆଉ। ଭାଇ ନା, ତମେ କଣ ଜାଣିନ, ନିଜେ ବଞ୍ଚିଲେ ପରା ବାପର ନା, ସେଇ ରୁଲ ପୁରା ଏମାନେ ଫଲୋ କରୁଛନ୍ତି। ରକି ଭାଇ, ଅଯଥାରେ କାହିଁ ପଇସା ନଷ୍ଟ କରୁଛ? ସେଇ ପଇସାରେ ଅନ୍ୟ କୌଣସି ଜିନିଷ କିଣି ଖାଇଲେ କ'ଣ ହେଇନଥାନ୍ତା? କିମ୍ବା ସେଇ ପଇସା ଗୁଡ଼ିକ ଏବେଠୁ ସେଭିଂ କଲେ ଭବିଷ୍ୟତରେ କାମରେ ଲାଗିବ, ସେ କଥା କ'ଣ ଏତେ ଜଲ୍ଦି ଭୁଲି ଯାଉଛ? ଏତେ ଯଦି ବାପ ଧନ ଖର୍ଚ୍ଚ କରିବାକୁ ଚାହୁଁଛୁ, ତେବେ ଅନ୍ୟ କୌଣସି ଗରିବ ପିଲା କିମ୍ବା ଅନାଥ ପିଲାମାନଙ୍କୁ ସାହାଯ୍ୟ କରୁନୁ, ତୋର ମଙ୍ଗଳ ହେବ। ବାପା ମା ଆମକୁ ସହରକୁ ପଠାଇଛନ୍ତି ପାଠ ପଢ଼ି ଭଲ ମଣିଷ ହେବା ପାଇଁ। ଆମେ ଯଦି ପାଠ ପଢ଼ା ପିଲା ଏମିତି ବ୍ୟାଡ଼ ହ୍ୟାବିଟ୍ କରିବା ନା, ତେବେ ଆମ ସୋସାଇଟିକୁ କେମିତି ବଞ୍ଚାଇ ପାରିବା, କହିଲ ଦେଖି ରକି ଭାଇ? ଏବେ ଆଉ ସେଇ ପୁରୁଣା କାଳିଆ ଯୁଗ ନାହିଁରେ ରକି ଭାଇ, ଏବେ ଆସିଛି ଉନ୍ନତିର ପଥ। ଆମେ ଉନ୍ନତି ହେଲେ ଆମ ଗାଁର ଉନ୍ନତି ହେବ, ଆମ ଗାଁ ଉନ୍ନତି ହେଲେ ଆମ ସହର ଉନ୍ନତି ହେବ, ଆମ ସହର ଉନ୍ନତି ହେଲେ ଆମ ଦେଶ ଉନ୍ନତି ହେବ। ଏବଂ ଆମ ଦେଶ ଉନ୍ନତ ହେଲେ ଆମ ବିଶ୍ୱ ମଧ୍ୟ ଦିନେ ନା ଦିନେ ନିଶ୍ଚୟ ଉନ୍ନତି ହେବ। ସରି ଭାଇ, କେବେ ଆଉ ମୁଁ ସେମିତି ଖରାପ କାମ କରିବିନି କି ଅନ୍ୟକୁ ମୁଁ ଖରାପ କରିବିନି। ସମସ୍ତଙ୍କୁ ଭଲ ପଥରେ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି ଭାଇ। ତେଣୁ ଦେଶବାସୀଙ୍କୁ ଆମର ଏତିକି ଅନୁରୋଧ, ଧୂମ୍ରପାନ ଠାରୁ ଦୂରେଇ ରହିବା। ଧୂମ୍ରପାନ ଶରୀର ପ୍ରତି ହାନିକାରକ। ମନ୍ଦ ଅଭ୍ୟାସ ସମାଜ ପ୍ରତି କ୍ଷତିକାରକ। ନମସ୍କାର।